ବିଜେପି ହଠାତ୍ କାହିଁକି ଏତେ ଫୋକସ୍ କଲା ହାଇଦ୍ରାବାଦରେ ଗୋଟେ ମହାନଗର ନିଗମ ନିର୍ବାଚନରେ? ଏତେ ମହାନଗର ନିଗମ ରହିଛି ବିଜେପି ଦେଶରେ କ୍ଷମତା ଆସିନ, ଏତେ ରାଜ୍ୟରେ ବିଜେପିର ସରକାର, କିନ୍ତୁ ଗୋଟେ ମହାନଗର ନିଗମ ନିର୍ବାଚନରେ ଦଳର ରାଷ୍ଟ୍ରୀୟ ସଭାପତି ଯାଇ ପ୍ରଚାର କରୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରୁଛନ୍ତି, ଯୋଗୀ ଆଦିତ୍ୟନାଥ ପ୍ରଚାର କରୁଛନ୍ତି, ସ୍ମୃତି ଇରାନୀ ପ୍ରଚାର କରୁଛନ୍ତି, ଏଇଟା ସମସ୍ତଙ୍କର ପ୍ରଶ୍ନର କାରଣ ପାଲଟିଛି। ଏତେ ଫୋକସ୍ କାହିଁକି ହାଇଦ୍ରାବାଦ ଗ୍ରେଟର ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଉପରେ? ଯେଉଁ କଥା ଆପଣ କହିଲେ ଭାରତୀୟ ଜନତା ପାର୍ଟି କାହିଁକି ଫୋକସ୍ କରୁଛି, ଭାରତୀୟ ଜନତା ପାର୍ଟି ପାଇଁ ଯେକୌଣସି ନିର୍ବାଚନ, ସିଏ ପଞ୍ଚାୟତ ନିର୍ବାଚନ ହଉ, କ୍ରିକେଟ ଆସୋସିଏସନ ନିର୍ବାଚନ ହଉ, କିମ୍ବା କ୍ଲବ ଘର ନିର୍ବାଚନ ହଉ, କି ସାହି ବସ୍ତି ନିର୍ବାଚନ ହଉ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେକୌଣସି ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ନିର୍ବାଚନ ଲଢୁଛନ୍ତି। ଆମ ପାଇଁ କୌଣସି ନିର୍ବାଚନ ଛୋଟ ନୁହେଁ କି କୌଣସି ନିର୍ବାଚନ ବଡ଼ ନୁହେଁ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କର୍ଣ୍ଣାଟକ ପରେ ତେଲେଙ୍ଗାନାରେ ଯେଉଁଭଳି ଭାବରେ କେସିଆରଙ୍କର ପରିବାରବାଦର ଶାସନ ଚାଲିଛି, ଏବଂ ତା ସହିତ ମଜଲିସ୍ ପାର୍ଟି ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟିର ଯେଉଁ ଗୁପ୍ତ ଗଠବନ୍ଧନ, ଏ ଗୁପ୍ତ ଗଠବନ୍ଧନକୁ ଆଉ ହାଇଦ୍ରାବାଦବାସୀ, ତେଲେଙ୍ଗାନାବାସୀ ଆଉ ବରଦାସ୍ତ କରିବା ଅବସ୍ଥା ନାହାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଦୁକ୍କମ ବିଧାନସଭା ନିର୍ବାଚନରେ, ଯୋଉଠି ଆମର ଭୋଟ ଆପଣ କହିବା ଅନୁସାରେ ଆମର 13% ଭୋଟରୁ 3 ଗୁଣା 4 ଗୁଣା ଭୋଟ ପଡିଛି।